ଆପଣମାନେ କେବେ କାହାକୁ ଭଲ ପାଇଛନ୍ତି? ହଁ, ନିହାତି ଭାବେ ଭଲ ପାଇଥିବେ। ତେବେ ଲଭ୍ ରିଲେସନରେ ଦେଖିବେ, ପ୍ରାୟତଃ ଗୋଟିଏ କଥା ସବୁବେଳେ କମନ୍ ଥାଏ। ଯିଏ ଅଧିକ ଲୟାଲ୍ ଥାଏ, ଯିଏ ନିଜର 100% ଦେଇଥାଏ, ସିଏ ହିଁ ସବୁବେଳେ ମାନସିକ କଷ୍ଟ ପାଇଥାଏ। କାରଣ ରିଲେସନ୍ କେମିତି ବାଲାନ୍ସ ହେଇକି ଚାଲିବ, ତାର ଟେନସନ୍ ମଧ୍ୟ ତାକୁ ହିଁ ଥାଏ। ଆଉ ସେଇ ରିଲେସନରେ ଯଦି ସାମ୍ନାବାଲା ପଟୁ କିଛି ଭୁଲ ବି ହେଇଥାଏ ନା, ତା ପାଇଁ ଇଏ ହିଁ ଦାୟୀ ହେଇଥାଏ। କାରଣ ଯେଉଁମାନେ ଅଧିକ ଇମୋସନାଲ ଥାନ୍ତି, ସେ କେବେ ହେଲେ ତାଙ୍କ ସମ୍ପର୍କକୁ ଖରାପ କରିବାକୁ ଚାହାନ୍ତିନି। କିନ୍ତୁ ସେଇ ରିଲେସନରେ ଏମିତି ଜଣେ ମଣିଷ ଥାଏ, ଯିଏ ସବୁବେଳେ ନିଜର ସ୍ୱାର୍ଥ ଦେଖିଥାଏ, ସାମ୍ନାବାଲାକୁ ଗୋଟିଏ ଖେଳନା ଭଳି ଟ୍ରିଟ୍ କରିଥାଏ, ଯେମିତି ଚାହେଁ ସେମିତି ନଚାଏ। ରିଲେସନ ରହୁ କି ଭାଙ୍ଗୁ, ତାକୁ କିଛି ବି ଫରକ ପଡ଼ିନଥାଏ। ଆଜ୍ଞା, ଏମିତି ରିଲେସନରେ ଯଦି ଅଛନ୍ତି, ସମୟ ଥାଉ ଥାଉ ବାହାରି ଯାଆନ୍ତୁ। ଆଉ ସମୟ ଯଦି ଥରେ ଚାଲିଯାଏ ନା, ଡିପ୍ରେସନରୁ ବାହାରିବା ପାଇଁ ଆପଣଙ୍କୁ ବହୁତ ସମୟ ଲାଗିଯିବ ଏବଂ ଭାରି କଷ୍ଟକର ହେଇଯିବ। ଯାହା ବି କରୁଛନ୍ତି ନା, ଟିକେ ଦେଖି ଚିନ୍ତିକି କରନ୍ତୁ।